କଣ ତାର ଗୋଟେ ମାଇକ ଅଛି ତମ ଝିଅ ବାହାଘର ବା? ଝିଅ ବାହାଘର ଆରେ ସେ କହିଦେଲେ ନା ଏଇଠି କଣ ସକାଳୁ ଆସି ହଁ ହେଲା କଣ ଭୋଜି ଦେବେ ପଛରେ ଆସି କହିବେନି ନା? ହଉ ତୁ ପଢ ପଢ। ଖାଲି ଖାଇବା ଖାଇ ହଉଛି। ପିଲା ଆଉ ତାଙ୍କ ସେ କହିଦେଇ ଗଲେଣି ନା? ନା ଭୋଜି 11ଟା ହେଲାଣି। ରାତି ଖାଇବା ପଛରେ ବୋଧେ କହି ଆସି। ହଉ ଦେଖିଲା କେତେ କହୁଛନ୍ତି ଆଉ। ହଉ ହଉ ଅଛି ତାଙ୍କ ସେ ବୁଝି କୋଉ ଦେଇଗଲେଣି ନା? ଖାଇବା କାହିଁକି ହଉଛି ମୁଁ ତ ଶୋଇଛି ମୁଁ କେମିତି ଜାଣିବି? ହଉ ତାଙ୍କର ଲେଟ୍ ହେଲାଣି କହିବେନି ନା କଣ? ହଉ ତୁ ଶୋଇ ପଡ। ଏ ପିଲା ସନ୍ଧ୍ୟା ହେଲେ ନା ରହି ହଉନାହିଁ। ତୁ ଘର ପତରେ ତାର ସେ କହିଦେଇଛ ନା ହଉ ତୁ କହିଲୁନି ତ ମୁଁ ଯାଏ ଆଉ। ଭାଇ ତାଙ୍କୁ ଡାକି ଆଇଛନ୍ତି ଭାଇ। କଣ?